ଆଜି ପତ୍ରକୋବିରେ ବଢ଼ିଆ ଆଇଟମ୍ ଗୋଟେ ହେଇଛି ମୁଗ ଡାଲି ପକାଇକି। ମୁଗ ଡାଲିକୁ ଟିକେ ଭାଜି ଦେଇକି ପିଆଜ, ଟମାଟୋ, ସେଥିରେ ମୁଗ ଡାଲି ପକାଇଦେବେ। ଭଜା ମୁଗ ଡାଲି ପକାଇଦେବେ। ମୁଗ ଡାଲି ପକାଇକି ମୁଗ ଡାଲି ଦେଇଦେବେ। ମୁଗ ଡାଲି ପକାଇଲା ପରେ ପତ୍ରକୋବି ସେଥିରେ ପକାଇଦେବେ। ପତ୍ରକୋବି ପକାଇଲା ପରେ ଟିକେ ହଳଦୀ, ଟିକେ ଲୁଣ ଦେଇ ପ୍ରେସର୍ ଦେଇଦେବେ। ଆଗରୁ ଫୁଟଣ ଦେଇକି ହିଁ ପ୍ରେସର୍ରେ ଏଇସବୁ କାମ କରିଥିବେ। ତ ଦେଖିବେ, ପତ୍ରକୋବିର ମୁଗ ଡାଲି ଦେଇ ପତ୍ରକୋବି ତରକାରୀ ଗୋଟେ ଆଜି ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଟେଷ୍ଟ ଲାଗିବ। ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଦେଇକି ପ୍ରେସର୍ରେ ହିଁ କରିବେ। 2ଟା ଭିସିଲ୍ ଦେଲେ ଭଲ, ନାଇଁ ଯଦି ଗୋଟେ ଭିସିଲ୍ରେ ବି ଆପଣ କାଢ଼ି ଦେଇପାରିବେ। ଲାଗିବ, ଏତେ ଟେଷ୍ଟ ଲାଗିବ, ଟ୍ରାଏ କରନ୍ତୁ।